ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀରୁ ଡକରା। ଆସନ୍ତା 31 ତାରିଖ ସୁଦ୍ଧା ଲୋକ ଅଭିଯୋଗ ପେନ୍ସନ୍ ବିଭାଗ ନୂଆଦିଲ୍ଲୀ ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଆଦେଶ ଅନୁଯାୟୀ ନୂଆଦିଲ୍ଲୀରେ ତାଙ୍କୁ ନୂଆ ଦାୟିତ୍ୱ ଦିଆଯିବ। ଅଲ୍ପନ ଉପାଧ୍ୟାୟଙ୍କୁ ତୁରନ୍ତ ରିଲିଫ୍ କରିବାକୁ ଚିଠି ଲେଖାଯାଇଛି। ଶୁକ୍ରବାର ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା ବୈଠକରେ ମମତାଙ୍କ ସହ ବିଳମ୍ବରେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟ। ଗୁରୁତ୍ୱପୂର୍ଣ୍ଣ କାମ ଥିବା କହି ମୁଖ୍ୟମନ୍ତ୍ରୀ କେବଳ ରିପୋର୍ଟ ହସ୍ତାନ୍ତର କରି ପଳାଇଥିଲେ। କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ମମତା ପ୍ରଧାନମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଅଧଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରାଇଥିଲେ। ଚାରି ଦିନ ପୂର୍ବରୁ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟଙ୍କ କାର୍ଯ୍ୟକାଳ 3 ମାସ ବୃଦ୍ଧି କରାଯାଇଥିଲା।